ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ ରାଜ୍ୟରେ ଯେଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ଆକଳନ କରାଯାଉଥିଲା ଯେ ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁବ ଏବଂ କାଲି ତା ମଧ୍ୟ ସ୍ପଷ୍ଟ ହୋଇଛି। ରାଜ୍ୟର 5ଟି ସହର ଯେମିତି ଆପଣ କହୁଥିଲେ, 5ଟି ସହରରେ ତାପମାତ୍ରା ବଢ଼ିଛି ଏବଂ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ ଚଳିତ ବର୍ଷର ପ୍ରଥମ 40 ଡିଗ୍ରୀ ତାପମାତ୍ରା ଛୁଇଁଥିବା ଏ 5 ସହର ଯେମିତି ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଏସବୁ ସହର ରହିଛି, ତା ସହିତ ଆଉ 2ଟି ସହର ମଧ୍ୟ ରହିଛି। ସେଭଳି ଭାବରେ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ଗତକାଲିର ରିପୋର୍ଟ ଯାହା କହୁଛି, ଯେ ଗତକାଲି ଯାହା ରିପୋର୍ଟ 2:30 ସୁଦ୍ଧା କହୁଛି ଯେ ଭୁବନେଶ୍ୱରରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ତା ସହିତ କଟକ ମଧ୍ୟ 37 ଛୁଇଁଛି, ତା ସହିତ ଚାନ୍ଦବାଲି ମଧ୍ୟ ପୂର୍ବଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ରହିଥିଲା। ତା ପୂର୍ବ ଦିନ ରିପୋର୍ଟ ଯଦି ଦେଖିବା, ଗତ 2 ଦିନର ରିପୋର୍ଟ, ତାହେଲେ ଗଜପତିର ପାରଳାଖେମୁଣ୍ଡି ମଧ୍ୟ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା ରାଜ୍ୟରେ ତାପମାତ୍ରା ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ମାସ ପ୍ରଥମ ସପ୍ତାହର ଶେଷ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ରହିବ। 1ରୁ 2 ଡିଗ୍ରୀ ତାପମାତ୍ରା ବଢ଼ି ମଧ୍ୟ ପାରେ। ଆ ଭିତରେ ବଡ଼ ଖବର ମଧ୍ୟ ପହଞ୍ଚିଛି ଯେ ଯେଭଳି ଭାବରେ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ି 40-41 ପର୍ଯ୍ୟନ୍ତ ଛୁଇଁପାରେ, ତା ଭିତରେ ଆଜି ଏବଂ ଆସନ୍ତାକାଲି, ଖାସ୍ କରି ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଯେ ଆଜି ଉତ୍ତର ଓଡ଼ିଶା, ସନ୍ଧ୍ୟା ସୁଦ୍ଧା ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ସାମାନ୍ୟ ତାତିରୁ ନିସ୍ତାର ପାଇପାରନ୍ତି ଲୋକେ। ସାମାନ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯଦିଓ କୁହାଯାଇ ନପାରେ, କିନ୍ତୁ ହାଲୁକା ଧରଣର ବର୍ଷା ହୋଇପାରେ। ଘଡ଼ଘଡ଼ି ଜନିତ କାଳବୈଶାଖୀ ବର୍ଷା ପ୍ରଭାବରେ ଟିକିଏ ଆଶ୍ୱସ୍ତି ଅନୁଭବ କରିପାରନ୍ତି ଲୋକ, ଖାସ୍ କରି ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଏସବୁ ସହରରେ ହାଲୁକା ଧରଣର ବର୍ଷା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ, ଯାହାଫଳରେ କି ଯେଉଁ ଦିନର ଗୁଳୁଗୁଳି ଗରମ ସହିତ ଯେଉଁ ଲୋକେ ଅନୁଭବ କରୁଛନ୍ତି, ତାହା କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ଦେଇପାରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶାର ଲୋକମାନଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।